ପିଲାମାନେ ଆଜି ଆମେ ଗୋଟେ ଗୀତ ଶିଖିବା। ଗୀତଟିର ଶୀର୍ଷକ ହେଉଛି ବୋଉ। ଠିକ୍ ଅଛି, ମୁଁ ଗାଉଛି, ତୁମେମାନେ ଶୁଣ ଆଉ ନିଜ ବହିକୁ ଦେଖ। ବୋଉ ଲୋ ବୋଉ ରୁଷିଲେ ଟିକେ ବୁଝେଇ ଦେଉ, ରାଗିଲେ ଟିକେ କୋଳେଇ ନେଉ। ବୋଉ ଲୋ ବୋଉ ହାତ ଧରିକି ପଢ଼େଇ ଦେଉ, କାନ ଧରିକି ବସେଇ ଦେଉ। ବୋଉ ଲୋ ବୋଉ ଜ୍ୱର ହେଲେ ତୁ ଆଉଁଶୁ ଥାଉ, ଗପ କହି ତୁ ଖୁଆଇ ଦେଉ। ବୋଉ ଲୋ ବୋଉ ଜଗତ ସାରା ଖୋଜିଲେ କୋଉ, ତୋ ପରି କିଏ ହେବ ସେ ଆଉ। ଏଇଟା ଗୀତ, ଆଉ ଗୀତଟିର ଶୀର୍ଷକ ହେଉଛି ବୋଉ। ବୋଉ କହିଲେ କ'ଣ? ବୋଉ କହିଲେ ମା'। ଆମେ ମା'କୁ ବୋଉ ବି କହିଥାଉ। ଠିକ୍ ଅଛି ପିଲାମାନେ। ଏଇ ଗୀତଟାକୁ ତୁମେ ବହିରୁ ଦେଖି ପଢ଼ିବ ଆଉ ମନେ ରଖିବା ପାଇଁ ଚେଷ୍ଟା କରିବ। ଠିକ୍ ଅଛି। ହେଲେ କ'ଣ ଲେଖା ହେଇଛି ଦେଖ ଏଠି। ବୋଉ ଲୋ ବୋଉ ରୁଷିଲେ ଟିକେ ବୁଝେଇ ଦେଉ, ରାଗିଲେ ଟିକେ କୋଳେଇ ନେଉ। ବୋଉ କହିଲେ, ଆମେ ଜାଣିଲା ବୋଉ କହିଲେ ମା'। ବୋଉ କହିଲେ କ'ଣ? ମା'। ଯେତେବେଳେ ଆମେ ରୁଷି ଥାଉ କିମ୍ବା ରାଗିଥାଉ, ଆମକୁ ଆମ ମା' ବୁଝେଇଥାନ୍ତି ଆଉ ନିଜ ପାଖକୁ ଡାକି ନେଇ ଗେଳ କରିଥାନ୍ତି। ବୁଝିଲ ପିଲାମାନେ? ସେଇଆ ହିଁ ଲେଖା ହେଇଛି ଏଇଠି। ସେମିତି ବୋଉ ଲୋ ବୋଉ ହାତ ଧରିକି ପଢ଼େଇ ଦେଉ, କାନ ଧରିକି ବସେଇ ଦେଉ। ଯେତେବେଳେ ଆମକୁ ଲେଖିବାରେ କଷ୍ଟ ହୁଏ, ଆମ ବୋଉ ବା ଆମ ମା' ଆମ ହାତ ଧରି ଲେଖିବା ଶିଖାଇଥାନ୍ତି। ଆମେ ଦୁଷ୍ଟ ହେଲେ ଆମ କାନକୁ ଧରି ବସେଇଥାନ୍ତି। ଠିକ୍ ଅଛି। ବୋଉ ଲୋ ବୋଉ ଜ୍ୱର ହେଲେ ତୁ ଆଉଁଶୁ ଥାଉ, ଗପ କହି ତୁ ଖୁଆଇ ଦେଉ। ଯେତେବେଳେ ଆମକୁ କ'ଣ ହୁଏ? ଜ୍ୱର ହୁଏ, ଆମ ଦେହ ଅସୁସ୍ଥ ହୁଏ, ସେତେବେଳେ ମା' ଆମକୁ ଏଠି ଦେଖ ଏମିତି ଆମର କେୟାର କରନ୍ତି, କେୟାର ନିଅନ୍ତି। ଠିକ୍ ଅଛି। ଆମକୁ ଗପ କହି କହି ଖାଇବା ସବୁ ଖୁଆଇ ଦିଅନ୍ତି। ବୋଉ ଲୋ ବୋଉ ଜଗତ ସାରା ଖୋଜିଲେ କୋଉ, ତୋ ପରି କିଏ ହେବ ସେ ଆଉ। ଆମେ ଯଦି ସାରା ଦୁନିଆରେ ବି ଖୋଜିବା, ଆମ ମା' ପରି ଆଉ କିଏ ହେବ କି? ଏତେ ଭଲ ପାଇବା, ଏତେ ଗେହ୍ଲା, ଏତେ ଆମ କେୟାର କିଏ କରିବ କି? କେହି କରିପାରିବେ ନାହିଁ। ଠିକ୍ ଅଛି ପିଲାମାନେ। ତୁମେ ଏଇ ଗପଟିକୁ ବା ଏଇ ଗୀତଟିକୁ ଗାଇବ ଆଉ ତାକୁ ମୋବାଇଲରେ ରେକର୍ଡ଼ିଂ କରି ମୋ ପାଖକୁ ହ୍ୱାଟ୍ସଆପ୍ରେ ପଠାଇବ। ଠିକ୍ ଅଛି ପିଲାମାନେ।